ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ଡୋଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ତାହା ହେଲା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ସ୍ପେଶାଲ ରସାବଳି। ତାହେଲେ ଚାଲନ୍ତୁ, ଏହି ରସାବଳି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ବସାଇ ଦେଇଛି। କ୍ଷୀରକୁ ଫୁଟେଇ ଫୁଟେଇ ମାରିଦେବା ଆଉ ତା ଦେହରେ ଟିକେ କେଶର ବାଲା ଦୁଧ ମିଶାଇବା। ମୁଁ ଆଗରୁ ଟିକେ କ୍ଷୀରରେ କେଶର ପକାଇ ରଖିଦେଇଥିଲି, ସେ କେଶର ବାଲା ଦୁଧଟା ଏଥିରେ ମିଶାଇଲି। ଏବେ ଏକୁ ଗୋଟେ ଗାଢ଼ା କେଶର ବାଲା ଦୁଧ ଆମର ପ୍ରସ୍ତୁତ ହେଇଗଲା। ସେଠି ଆଉ ଗୋଟେ ଗିନାରେ ମୁଁ କିଛି କ୍ଷୀରକୁ ଫୁଟେଇ ଦେଇଛି। ଏଇଟା ଟିକେ ପତଳା ରଖିଛି ଆଉ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ଚିନି ପକାଇଦେବା। ଆମେ ପତଳା କ୍ଷୀରରେ ହିଁ ଆଗ ମିଶାଇବା ରସାବଳିଟା। ହେଲେ ଆମର ରସାବଳିରେ ଭଲସେ କ୍ଷୀରଟା ସୋକ୍ କରିବ, ନହେଲେ ଭଲସେ ସୋକ୍ କରିବନି। ତ ଏଠି ଆଉ ଗୋଟେ ଜାଗାରେ ମୁଁ 1.5 ଲିଟର କ୍ଷୀର ବସାଇ ଦେଇଛି। କ୍ଷୀରଟା ଟିକେ ଫୁଟିବାକୁ ଦେବା। ଏବେ ଗୋଟେ କ୍ଷୀରର ଗୋଟେ ଫୁଟା ଆସିଗଲାଣି। ଆମେ ଏଇଠି ଏବେ ଭିନେଗାର ମିଶାଇବା। କ୍ଷୀରଟା ଟିକେ ଭଲସେ ଫୁଟିଯାଉ, ତାପରେ ଏଥିରେ ଭିନେଗାର ମିଶାଇବା। ଏଇଠି ମୁଁ 3 ଚାମଚ ଭିନେଗାର ନେଇଛି ଆଉ 3 ଚାମଚ ପାଣି ସେଥିରେ ମିଶାଇଛି। ତ ଏଇଟା ଏବେ ଏ କ୍ଷୀରରେ ଭଲସେ ମିଶାଇଦେବା। ହେଲେ ଆମର କ୍ଷୀର ସବୁ ଭଲସେ ଛିଣ୍ଡିଯିବ ଆଉ ଭଲ ଭଲ ଛେନା ଯେମିତି ଏଥିରୁ ବାହାରିବ। ଆମେ ଏବେ ଏଠି ସବୁ ମିଶାଇଦେଲି। ଏବେ ଟିକେ ଚାମଚ ସାହାଯ୍ୟରେ ଏକୁ କ୍ଷୀରଟାକୁ ଟିକେ ଘାଣ୍ଟି ଦେବା। ଚାରିପଟେ ଟିକେ କରିଦେବା ପରେ ଦେଖନ୍ତୁ, ପୁରା ଆମର ଭଲସେ କ୍ଷୀରଟା ଛିଣ୍ଡିଗଲାଣି ଆଉ ଛେନା ଭଲ ବାହାରିଗଲାଣି। ଏବେ ଛେନାଟାକୁ ଆମେ ଭଲସେ ଛାଣିଦେବା ଗୋଟେ କପଡ଼ାରେ। ଆଉ ଯେହେତୁ ମୁଁ ଏଇଟାକୁ ଭିନେଗାରରେ ପକାଇକି ଛିଣ୍ଡେଇଛି, ତ ଏଥିରେ ଟିକେ ପାଣି ପଶିକି ତା'ର ଭିନେଗାର ଫ୍ଲେଭରଟା ଯିବା ପାଇଁ ଟିକେ ପାଣି ମିଶାଇକି ଏକୁ ଭଲସେ ଟିକେ ଛେନାଟାକୁ ଧୋଇଦେବା। ତାହେଲେ ଆମର ଭିନେଗାର ଫ୍ଲେଭରଟା ଯିବ ହାରି। ଏବେ ଦେଖନ୍ତୁ, ଆମର ଛେନାଟା ଭଲସେ ଧୁଆ ହେଇଗଲାଣି। ଏବେ ଏକୁ କାଠ ବାହାରେ ଚୁପୁଡ଼ି ଦେବା ଭଲସେ, ଯେମିତି ଏଥିରେ ଟିକେ ହେଲେ ପାଣି ରହିବନି। ଭଲସେ ଚୁପୁଡ଼ିକି ଏକୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା। ତାହେଲେ ଆମର ଯାହା ଟିକେ ପାଣି ଥିବ, ସେଇଟା ସୋକ୍ କରିଯିବ। ତାହେଲେ ପାଣି ରହିଲେ ଆମେ ଯେତେବେଳେ ରସାବଳିଟା ପ୍ରସ୍ତୁତ କରିବା, ସେତେବେଳେ ସେ ଭଲସେ ହେବନି। ତ ଆମର ଏଠି ପୁରା ଦେଖନ୍ତୁ, ଘଣ୍ଟେ ହେଇ ରଖିଦେଇଥିଲି। ଏବେ ପୁରା କାଠ ହେଇକିରି ଛେନାଟା ଆମର ପ୍ରସ୍ତୁତ ହେଇଗଲାଣି। ପୁରା କାଠ ଭଳିଆ ଛେନାଟା ଆମର ବାହାରିଗଲାଣି। ଆମେ ଏକୁ ବର୍ତ୍ତମାନ ହାତରେ ଦଳିବା। ଯେମିତି ଆମେ ରସଗୋଲା କରିବା ସମୟରେ ଯେମିତି ହାତରେ ଦଳୁଛେ, ସେମିତି ଲେଡ଼ିରେ ଏକୁ ଦଳିକି ଚିକଣ କରିବା, ଯେମିତି ଏହାର କୌଣସି ଗୋଟେ ହେଲେ ଛେନାର ଦାନା ରହିବନି, ପୁରା ଚିକଣ ହେଇଯିବ। ଏ ଦେଖନ୍ତୁ, ଏମିତି ଦଳିବା। ପ୍ରାୟ 10-15 ମିନିଟ୍ ଖଣ୍ଡେ ଲାଗିବ ଦଳିବାକୁ। ମୋତେ ପ୍ରାୟ 10-15 ମିନିଟ୍ ଲାଗିଲା ଦଳିବାକୁ। ଦେଖନ୍ତୁ, ଛେନାଟା ପୁରା ଚିକଣ ହେଇଗଲାଣି। ଏବେ ଏଇଠି ଆମେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଏଠି ମଇଦା ମିଶାଇବି। ଟିକେ ବାଇଣ୍ଡିଙ୍ଗ ହେବା ପାଇଁ ମଇଦା ମିଶାଇବା, ବେଶୀ ମଇଦା ମିଶାଇବାନି। ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ତାପରେ ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିନି ଗୁଣ୍ଡ ନେଇଛି। ଟିକେ ରଖିଲି ଚିନି ଗୁଣ୍ଡ, ମିଶାଇଲେନି। ଆଉ ବେଶୀ ମିଶାଇବାନି, କାରଣ କ୍ଷୀରରେ ଆମେ ଚିନି ପକାଇଛେ। ତ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଗୁଣ୍ଡ ପକାଇଲି। ଏବେ ସବୁତକ ଭଲସେ ମିଶାଇଦେବା। ଏବେ ମିଶା ହେଇଗଲା। ଏଠି ଆମେ ଗୋଟେ ଚାମଚ ଘିଅ ପକାଇଦେବା। ବଡ଼ ଟେବୁଲ୍ ସ୍ପୁନ୍ ଘିଅ ପକାଇଲି ମୁଁ ଏଠି। ତାକୁ ଭଲସେ ମିଶାଇବା। ତାପରେ ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ କରିକି ରଖିଛି, ସେ ଗୁଜୁରାତି ଗୁଣ୍ଡ ଟିକକ ମିଶାଇଦେବା। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲାଣି ଏଇଟା। ଏବେ ଆମେ ରସାବଳିକୁ ଛୋଟ ଛୋଟ ଗୁଳା କରି ରସାବଳି ଛାଣିବା। ଏଠି ମୁଁ ଗୋଟେ କରେଇରେ ଘିଅ ବସାଇ ଦେଇଛି। ଘିଅ ଯେ ଘିଅରେ ହିଁ କରିବା, କାରଣ ରସାବଳିଟା ଘିଅରେ ହିଁ ଛାଣିଲେ ଭଲ ଲାଗିବ। ତ ଏଠି ଘିଅ ଦେଇଦେବା କରେଇରେ। କରେଇରେ ଏବେ ଘିଅ ତାତିଲାଣି, ସେଇ ଭିତରେ ଆମେ ଏଠି ରସାବଳିଟା ଗଢ଼ିବା। ଏଇ ଦେଖନ୍ତୁ, ଏଇଭଳି ସାଇଜ୍ରେ ଆମେ ରସାବଳି ଗଢ଼ିବା। ଟିକେ ମୋ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଏଇ ସାଇଜ୍ରେ କରିବା। ତ ଆମର ଆମେ ବେଶୀ ମଇଦା ମିଶାଇନେ, ଗୋଟେ ଟେବୁଲ୍ ସ୍ପୁନ୍ ଖାଲି ମଇଦା ମିଶାଇଛେ, ତ ଆମର ସଫ୍ଟ ରହିବ। ଏତିକି ଏଡ଼ିକି ଏଡ଼ିକି ସାଇଜ୍ର କରିବା। ଏଠି ଦେଖନ୍ତୁ, ଗୋଟେ ଏବେ ବାହାର କରିଦେଲିଣି। ଏବେ ଆମେ ଅନ୍ୟ ଗୁଡ଼ାକ ବି ସେଇଭଳି ଭାବରେ ଛାଣିଦେବା। ଆମର ଏବେ ସବୁ ରସାବଳି ଛଣା ହେଇଗଲାଣି। ଦେଖନ୍ତୁ, ଏଇଠି ଦେଖାଉଛି, ସବୁ ରସାବଳି ଗୁଡ଼ାକ ପ୍ରସ୍ତୁତ ହେଇଗଲାଣି ଆଉ ରସାବଳି ଗୁଡ଼ାକ ବି ବହୁତ ନରମ ଅଛି। ଏବେ ତାକୁ ଯେଉଁ ଉଷୁମ କ୍ଷୀର ରଖିଥିଲେ, ପତଳା କ୍ଷୀରଟା, ତା ଦେହରେ ରସାବଳି ଗୁଡ଼ାକ ପକାଇଦେବା। ହେଲେ ଆମର କ୍ଷୀରଟା ଭଲସେ ଭିଜିବ ତା ଦେହରେ। ଦେଖନ୍ତୁ, କ୍ଷୀରରେ କ୍ଷୀର ସବୁ ଭିଜିଗଲାଣି ଆଉ ରସାବଳି ପୁରା ସଫ୍ଟ ହେଇଛି। କାଢ଼ିଲା ବେଳକୁ ଛିଣ୍ଡି ଯାଉଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଯେଉଁ ଆମେ କେଶର ବାଲା ଦୁଧଟା କରିଥିଲେ, ବହଳା କ୍ଷୀରଟା, ସେଇଗୁଡ଼ିକ ଏଠି ଢାଳିଦେବା। ତାହେଲେ ଆମର ଭଲସେ ସବୁଟା ସୋକ୍ କରିବ। ଏଠି ଦେଖନ୍ତୁ, ଆମର ରସାବଳି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.